ସଂସଦକୁ ବିରୋଧୀ ଦଳ ଅବରୋଧ କରି ରଖିଛନ୍ତି। ପ୍ରଶ୍ନକାଳ ବସ୍ତୁତଃ ହୋଇପାରିଲା ନାହିଁ, 377 ଧାରା କିମ୍ବା ଜିରୋ ଆୱାରର ମଧ୍ୟ ଦେଶର ବିଭିନ୍ନ ପ୍ରଦେଶର ମୌଳିକ ପ୍ରସଙ୍ଗ ସବୁ ମଧ୍ୟ ଆସିପାରିଲା ନାହିଁ। ବିଲ୍ ମାନେ ମଧ୍ୟ ଯେତିକି ଚର୍ଚ୍ଚା ହେବା କଥା ଚର୍ଚ୍ଚା ହୋଇକରି ପାରିତ ହେବାଟା ଆରମ୍ଭ କଲାଣି, ତେଣୁ ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ନୁହଁ। ଆଜି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ବାଚସ୍ପତି ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଅନ୍ୟ ରାଜନୈତିକ ଦଳମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକରି ତାରିଖ ଏବଂ ସମୟ ଧାର୍ଯ୍ୟ କରିବେ ଆଲୋଚନା କରିବା ପାଇଁ, ତେଣୁ ଆମେ ତ ପ୍ରସ୍ତୁତ ଅଛୁ। ସେମାନେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ ଏବଂ ଅନାସ୍ଥା ପ୍ରସ୍ତାବର ଜବାବ ଭାରତୀୟ ଜନତା ପାର୍ଟି ଏବଂ NDA ଦେବ। ମୋତେ ଲାଗୁଛି ଯେ ଯେଉଁ ଉଦ୍ଦେଶ୍ୟ ପାଇଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସେ ଉଦ୍ଦେଶ୍ୟ ଫଳପ୍ରଦ ହେବ ନାହିଁ। ଅତୀତରେ ମଧ୍ୟ ସେମାନେ ପ୍ରୟାସ କରିକି ବିଫଳ ହେଲେ ଏବଂ ନିର୍ବାଚନରେ ସେମାନଙ୍କର ଅବସ୍ଥା ଆହୁରି ଶୋଚନୀୟ ହେଲା। ଏବେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସେଥିରେ ରିସିଭିଂ ଏଣ୍ଡରେ ସେମାନେ ରହିବେ। ବିରୋଧୀ ଦଳ କ'ଣ କରୁଛନ୍ତି, ବିଭିନ୍ନ ରାଜ୍ୟରେ ବିରୋଧୀ ଦଳର ସରକାର କ'ଣ କରୁଛି ଏବଂ କେନ୍ଦ୍ର ସରକାରଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ ଏବଂ ଲୋକଙ୍କର ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ, ଦେଶର ବିକାଶ, ଭାରତ ବର୍ଷ ବାହାରେ ଭାରତର ସମ୍ମାନ ବୃଦ୍ଧି, ଆତଙ୍କବାଦର ମୂଳୋତ୍ପାଟନ, ସରକାରଙ୍କର ବୈଦେଶିକ ନୀତି, ଇଏ ସବୁ ସାମଗ୍ରିକ ବିଷୟ ଆଲୋଚନା ହେବ। ଏବଂ ଯେତେ ଆଲୋଚନା ହେବ ମୋତେ ଲାଗୁଛି ବିରୋଧୀ ଯେଉଁମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସେମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ଭାରତୀୟ ଜନତା ପାର୍ଟିକୁ କିମ୍ବା ଭାରତୀୟ ଜନତା ପାର୍ଟି ସରକାରକୁ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ।